ଯୁକ୍ତ 3 ନାମଲେଖା ପାଇଁ ଆସିଲା ବର୍ତ୍ତମାନର ବଡ଼ ସୂଚନା। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା କଣ୍ଟିନ୍ୟୁ ହେଉଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯୁକ୍ତ 3 ନାମଲେଖା ପାଇଁ ଜୁନ୍ ପ୍ରଥମ ସପ୍ତାହରୁ କରିପାରିବେ ଆବେଦନ। ଅନଲାଇନ୍ ଦ୍ୱାରା ଛାତ୍ରଛାତ୍ରୀ କରିବେ ଆବେଦନ। ଏହି ଆବେଦନ ପ୍ରକ୍ରିୟା ଜୁନ୍ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଓଡ଼ିଶାର ସରକାରୀ ତଥା ବେସରକାରୀ ମହାବିଦ୍ୟାଳୟରେ ୟୁଜି ପାଠ୍ୟକ୍ରମ ପାଇଁ ଆଡମିସନ୍ ଚାହୁଁଥିବା ଛାତ୍ରଛାତ୍ରୀମାନେ www.samsodisha.gov.in ରେ ଆବେଦନ କରିପାରିବେ। ଏହି ଅଫିସିଆଲ ୱେବସାଇଟ୍ରେ 4 ସପ୍ତାହ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଜଣେ ପ୍ରାର୍ଥୀ ସବିଶେଷ ତଥ୍ୟ ଡକୁମେଣ୍ଟ ଦେଇ ସମୟସୀମା ଅନୁଯାୟୀ ଆବେଦନ କରିପାରିବେ। ସ୍ନାତକ ନାମଲେଖା ଲାଗି ପଞ୍ଜୀକରଣ ସମୟରେ ନାମ, ମୋବାଇଲ ନମ୍ବର, ଇମେଲ୍ ଆଇଡି ରହୁଥିଲା। ଏଥର ପଞ୍ଜୀକରଣ ପେଜରେ ଛାତ୍ରଛାତ୍ରୀଙ୍କ ଜନ୍ମ ତାରିଖ ଉଲ୍ଲେଖ ରହିବ। ନାମଲେଖା ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଆବେଦନକାରୀ ଦେଇଥିବା ମୋବାଇଲ ନମ୍ବର ଓ ଇମେଲ୍ ଆକ୍ଟିଭ୍ ରଖିବାକୁ ପରାମର୍ଶ ଦିଆଯାଇଛି। ସିଏଏଫ୍ଏଫ୍ରେ ଯଦି କୌଣସି ପ୍ରକାର ତ୍ରୁଟି ଥିବ, ଆବେଦନକାରୀ ତାହାକୁ ସଂଶୋଧନ କରିପାରିବେ। ପାଠ୍ୟକ୍ରମରେ ନାମଲେଖା ଲାଗି ଛାତ୍ରଛାତ୍ରୀ ପୂର୍ବରୁ ସର୍ବନିମ୍ନ 5ଟି ଓ ସର୍ବାଧିକ 20ଟି ଶିକ୍ଷାନୁଷ୍ଠାନ ଆବେଦନ କରିପାରୁଥିଲେ। ମାତ୍ର ଏବେ ଆବେଦନକାରୀ ନିଜ ଇଚ୍ଛା ଅନୁଯାୟୀ ଶିକ୍ଷାନୁଷ୍ଠାନ ଲାଗି ଆବେଦନ କରିପାରିବେ। ଆବଶ୍ୟକୀୟ ଡକୁମେଣ୍ଟଗୁଡ଼ିକ ହେଲା ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍, ଏଚଏସସି ମାର୍କସିଟ୍ ଓ ଆବେଦନ ଫର୍ମ, ଫଟୋ ପରିଚୟ ପତ୍ର, ରେସିଡେନ୍ସ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଟିସି, ପାସପୋର୍ଟ ସାଇଜ୍ ଫଟୋ, ଜନ୍ମଗତ ପ୍ରମାଣପତ୍ର। ଯଦି ଆପଣଙ୍କର କ୍ରୀଡ଼ା କୋଟା ସାର୍ଟିଫିକେଟ୍ ଥିବ ତାହେଲେ ସେଇଟା ଦେଇପାରିବେ, ନଥିଲେ ବି ଚଳିବ, ଆଉ ଆଧାର କାର୍ଡ଼। 2024-25 ଶିକ୍ଷାବର୍ଷ ଯୁକ୍ତ 3 ଆଡମିସନ୍ ପାଇଁ ସାଧାରଣ ବର୍ଗଙ୍କ ପାଇଁ ପଞ୍ଜୀକରଣ ଫି 275 ଟଙ୍କା ଥିବାବେଳେ ଏସ୍ସି ବା ଏସ୍ଟିଙ୍କ ପାଇଁ 175 ଟଙ୍କା ଦେବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ ପିଡବ୍ଲ୍ୟୁଡି ଏବଂ ଟ୍ରାନ୍ସଜେଣ୍ଡର ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ସୂଚନା ଅନୁସାରେ ମେ 26ରେ ପ୍ରକାଶ ପାଇଥିଲା ଯୁକ୍ତ 2 କଳା ଓ ବାଣିଜ୍ୟ ବିଜ୍ଞାନ ଧନ୍ଦାମୂଳକ ପରୀକ୍ଷା ଫଳ। ଯୁକ୍ତ 3 ଚଳିତ ବର୍ଷ 86,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ କଳାରେ 2,37,550, ବିଜ୍ଞାନରେ 1,16,620, ବାଣିଜ୍ୟରେ 26,099 ଜଣ ଓ ଧନ୍ଦାମୂଳକରେ 5,751 ଜଣ ପରୀକ୍ଷା ଥିଲେ। ତେବେ ମୋଟ ପାସ୍ ହାର 86.93% ରହିଥିଲା। କଳାରେ ପାସ୍ ହାର 80.95% ଥିଲାବେଳେ ବିଜ୍ଞାନରେ 86.93% ପାସ୍ ହାର, ବାଣିଜ୍ୟରେ 82.27% ପାସ୍ ହାର ଥିଲା।